ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ଯଶିପୁରଠାରେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ପୁଲିସ ପ୍ରଶାସନ ଦ୍ୱାରା ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରାପ୍ତ ସୂଚନାରୁ ଜଣାଯାଏ ଯେ ଯଶିପୁର ତହସିଲଦାର ରତନଲାଲ ମୁଣ୍ଡା, ପାଞ୍ଚବିଢ଼ ଉପଖଣ୍ଡ ଅଧିକାରୀ ସୁଦର୍ଶନ ଗାଙ୍ଗୋଇ ଏବଂ ସ୍ଥାନୀୟ ପୁଲିସ ଅଧିକାରୀ ପଞ୍ଚାନନ ମହାନ୍ତି ପ୍ରମୁଖ ପୁଲିସ ଫୋର୍ସ ସହିତ ପହଞ୍ଚି ଯଶିପୁରଠାରେ ଅବସ୍ଥିତ ଅନେଶା ମାର୍କେଟ କମ୍ପ୍ଲେକ୍ସ, ହାଇସ୍କୁଲ ସମ୍ମୁଖରେ ଥିବା ତିନି ଗୋଟି ମାର୍କେଟ କମ୍ପ୍ଲେକ୍ସ, କାଳିମନ୍ଦିରଠାରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଥିଲେ ଏବଂ ପରେ ରାଇରଙ୍ଗପୁର ରୋଡ୍ ଏବଂ ପରିବା ମାର୍କେଟର ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେବ ବୋଲି ଯଶିପୁର ତହସିଲଦାର ପ୍ରକାଶ କରିଛନ୍ତି। ତେବେ ଯଶିପୁର ମାର୍କେଟ ଏବଂ ପରିବା ମାର୍କେଟର ଉଚ୍ଛେଦ କରାଗଲେ ବହୁତ ବ୍ୟବସାୟୀ ନିଜର ଜୀବିକା ହରାଇବେ, ଏଣୁ ସେମାନଙ୍କୁ ଥଇଥାନ ଆବଶ୍ୟକ ବୋଲି ଜନସାଧାରଣ ପ୍ରକାଶ କରିଛନ୍ତି। ଯଶିପୁରରୁ ସଞ୍ଜୟ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡ଼ିଆ।